ଆମେ ଆଜି ପର୍ଯ୍ୟନ୍ତ ଡାକ୍ତର ଇଞ୍ଜିନିୟର ଡ୍ରାଇଭର ଚାକିରି କରୁଥିବା ବ୍ୟକ୍ତିଙ୍କୁ ଦରମା ନେବାର ଦେଖିଛୁ। କଣ ଆପଣ କେବେ ପେଶାରେ ଆଲିଙ୍ଗନ କରୁଥିବା ବ୍ୟକ୍ତିଙ୍କ ବିଷୟରେ ଶୁଣିଛନ୍ତି, ଯିଏକି କେବଳ ଲୋକଙ୍କୁ ବାହୁ ବନ୍ଧନରେ ନେଇ ପଇସା ରୋଜଗାର କରିଥାନ୍ତି? ତେବେ ଆଜି ଆସନ୍ତୁ ଜାଣିବା ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏକି ବାହୁରେ ଭରି ଧରିବା ପାଇଁ ନେଇଥାନ୍ତି ପଇସା। ତେବେ ଏହି ବ୍ୟକ୍ତି ନିଜକୁ ପ୍ରଫେସନାଲ କାଡଲର ବୋଲି ପରିଚୟ ଦେଇଥାନ୍ତି ଓ ତାଙ୍କ ନାଁ ହେଉଛି ଟ୍ରେଭର ହୁଟନ। ବୟସ ହେଉଛି 30 ବର୍ଷ। ଟ୍ରେଭରଙ୍କ ନିକଟରେ ଲୋକଙ୍କର ଲାଇନ ଲାଗିଥାଏ। ସେ ନିଜ ଗ୍ରାହକମାନଙ୍କୁ 1 ଘଣ୍ଟା ବାହୁ ବନ୍ଧନରେ ନେବା ପାଇଁ 7,000 ଟଙ୍କା ଚାର୍ଜ କରିଥାନ୍ତି। ଏହି କାର୍ଯ୍ୟର ନାମ କାର୍ଡିଆଲ ଥେରାପି ନାମ ଦେଇଛନ୍ତି। ସେ କହିଛନ୍ତି ଯେ ଏହାଦ୍ୱାରା ଲୋକମାନେ ସୁରକ୍ଷିତ ଓ ଶାନ୍ତ ଅନୁଭବ କରିଥାନ୍ତି। ସେ ଅନେକ ଦିନରୁ ଏହି କାର୍ଯ୍ୟ କରୁଛନ୍ତି। ସେ ବ୍ରିଟେନରେ ନିଜର ଅଫିସ ସେଟଅପ୍ ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ସେ ଲୋକଙ୍କୁ ଭାବାତ୍ମକ ଭାବରେ ସାହାଯ୍ୟ କରିଥାନ୍ତି, କିନ୍ତୁ ଲୋକମାନେ ତାଙ୍କ କାର୍ଯ୍ୟକୁ ନେଇ ଭୁଲ ବୁଝିଥାନ୍ତି। ସେ କହିଛନ୍ତି, ମୁଁ ମାନବୀୟ ସମ୍ବନ୍ଧ ରଖିବା ପାଇଁ ନିଜର ଇଚ୍ଛା ବଳରେ ଏହି ବ୍ୟବସାୟ ଆରମ୍ଭ କରିଛି। ଅଧିକାଂଶ ଲୋକ ଏହାକୁ ପ୍ରସ୍ତୁତ କରିବା ପାଇଁ ସଂଘର୍ଷ କରିଥାନ୍ତି। ଏହା କେବଳ ଆଲିଙ୍ଗନ କରିବାରେ ସୀମିତ ନାହିଁ, ଏହା ଲୋକଙ୍କୁ ତାଙ୍କ ଆବଶ୍ୟକତା ପୂରଣ କରାଉଛି। କାର୍ଡଲ ଚିକିତ୍ସକଙ୍କ ସହିତ ଲୋକମାନେ ନିଜର ଧ୍ୟାନ କେନ୍ଦ୍ରିତ କରିଥାନ୍ତି।